କ'ଣ ସତରେ ଅଛି ପୁରୀରେ ସ୍ୱର୍ଗକୁ ଦ୍ୱାର? ସ୍ୱର୍ଗଦ୍ୱାରରେ ଶବ ପୋଡ଼ାଗଲେ ତାହା କ'ଣ ସତରେ ସ୍ୱର୍ଗଲୋକକୁ ଯାଏ କି? ତେବେ କିଏ ଏବଂ କିପରି ନିର୍ମାଣ କରିଥିଲେ ସ୍ୱର୍ଗଦ୍ୱାର? ଆସନ୍ତୁ ଜାଣିବା। ଇତିହାସ ଅନୁସାରେ ରାଜା ଅନଙ୍ଗ ଭୀମଦେବ ବ୍ରହ୍ମା ହତ୍ୟା ଦୋଷ କରିଥିଲେ। ଏହି କାରଣ ଯୋଗୁଁ ସେହିଠାରେ ଅନେକ ଦିନ ଧରି ବର୍ଷା ହେଉନଥିଲା। ବର୍ଷା ନ ହେବା କାରଣରୁ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଲା। ରାଜ୍ୟର ଏହିଭଳି ଅବସ୍ଥା ଦେଖି ରାଜା ଚିନ୍ତାରେ ପଡ଼ିଗଲେ। ରାଜା ସମସ୍ତ ମନ୍ତ୍ରୀଙ୍କୁ ଡକାଇ ବୈଠକ କଲେ। କେଉଁ କାରଣ ପାଇଁ ବର୍ଷା ହେଉନାହିଁ? ଅନେକ ମନ୍ତ୍ରୀ ଅନେକ ମତ ଦେଲେ। ଜଣେ ମନ୍ତ୍ରୀ କହିଲେ ଇନ୍ଦ୍ରଙ୍କୁ ଚିଠି ଲେଖିବା ପାଇଁ, ବୋଧେ ଇନ୍ଦ୍ରଦେବ କ୍ରୋଧ କରିଛନ୍ତି। ଇନ୍ଦ୍ରଦେବଙ୍କୁ ଜଣାଇଲେ ସେ ନିଶ୍ଚୟ ବର୍ଷା କରାଇବେ। ରାଜାଙ୍କ ମନକୁ ଏ କଥାଟି ବେଶ୍ ପାଇଲା। ତେବେ ଠିକ୍ ଅଛି, ଆପଣ ଚିଠି ଲେଖି ଇନ୍ଦ୍ରଦେବଙ୍କୁ ପଠାଇ ଦିଅନ୍ତୁ, ଯେପରି 7 ଦିନ ପରେ ବର୍ଷା ନିଶ୍ଚୟ ହେବ। ଯଦି ବର୍ଷା ନ ହେବ ତେବେ ମୁଁ ଜାଣିବି ତୁମେ ଇନ୍ଦ୍ରଦେବଙ୍କୁ ଚିଠିଟି ଦେଉନାହଁ। ଏହାର ଫଳସ୍ୱରୂପ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ରାଜାଙ୍କ ଠାରୁ ଏହିଭଳି ଶୁଣିବା ପରେ ମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ସେ ଇନ୍ଦ୍ରଦେବଙ୍କୁ କିପରି ଚିଠି ଦେବେ? ସେ ତ ମାତ୍ର ମଣିଷ ଜଣ। ଘରେ ପହଞ୍ଚି ମନ୍ତ୍ରୀ ନିଜର ପତ୍ନୀଙ୍କୁ ଏ ଘଟଣା ବିଷୟରେ ଜଣାଇବାରୁ ତାଙ୍କ ପତ୍ନୀ ତାଙ୍କୁ କହିଲେ, ଚିଠିଟି ଡାକବାଲାକୁ ଦେଇଦିଅ, କାରଣ ଚିଠି ଦେବା କାମ ହେଉଛି ଡାକବାଲାର। କଥାଟି ମନ୍ତ୍ରୀଙ୍କ ମନକୁ ପାଇଲା, ତେଣୁ ସେ ଚିଠି ନେଇ ଡାକବାଲାକୁ ଦେଇଦେଲେ ଏବଂ କହିଲେ, ଏହି ଚିଠିଟି ରାଜା ଦେଇଛନ୍ତି, ଏହାକୁ ଦେବରାଜ ଇନ୍ଦ୍ରଙ୍କୁ ଦେଇଦିଅ। ଡାକବାଲା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ମୁଁ କିପରି ଦେବରାଜ ଇନ୍ଦ୍ରଙ୍କୁ ଚିଠି ଦେଇପାରିବି? ଏହା ଶୁଣି ମନ୍ତ୍ରୀ କହିଲେ, ଏହା ହେଉଛି ରାଜାଙ୍କର ଆଦେଶ। 7 ଦିନ ଭିତରେ ଯଦି ବର୍ଷା ନ ହୁଏ ତେବେ ରାଜା ଜାଣିପାରିବେ ତୁମେ ଦେବରାଜ ଇନ୍ଦ୍ରଙ୍କୁ ଚିଠି ଦେଇନାହଁ ଏବଂ ତୁମକୁ ବନ୍ଦୀ କରିଦେବେ। ଏହା ଶୁଣି ଡାକବାଲା ସେହି ଚିଠିଟିକୁ ନେଇ ବଉଳ ଦେଉଳକୁ ଗଲେ ଏବଂ ଭାବିଲେ ପ୍ରତିଦିନ ଦେବତାମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସନ୍ତି। ତେବେ ଚିଠିଟିକୁ ନେଇ ମନ୍ଦିରର ଦ୍ୱାରପାଳକୁ ଦେଇଦେଲେ, ଯାହାର ନାମ ଥିଲା ଇନ୍ଦ୍ର ପ୍ରତିହାରୀ, ଏବଂ କହିଲେ, ରାଜା ଏହି ଚିଠିଟି ଦେଇଛନ୍ତି, ଇନ୍ଦ୍ରଦେବ ଆସିଲେ ତାଙ୍କୁ ଚିଠି ଦେଇଦେବ। ଯଦି ଚିଠିଟି ଇନ୍ଦ୍ରଦେବଙ୍କ ପାଖରେ ନ ପହଞ୍ଚେ ତାହେଲେ ତମକୁ ବନ୍ଦୀ କରାଯିବ। ଏହା ଶୁଣି ଦ୍ୱାରପାଳ ଜଣକ ଚିନ୍ତାରେ ପଡ଼ିଗଲେ ଯେ ସେ କିପରି ଚିଠିଟି ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚାଇବେ। ତେଣୁ ସେ ଦିନଯାକ ହେ ଇନ୍ଦ୍ରଦେବ ଚିଠି ନିଅ, ହେ ଇନ୍ଦ୍ରଦେବ ଚିଠି ନିଅ ଏହିଭଳି କହି କହି ଶୋଇପଡ଼ିଲେ। ସେହି ସମୟରେ ଇନ୍ଦ୍ରଦେବ ଆସି ପହଞ୍ଚିଲେ ଏବଂ ଚିଠିଟି ଧରି ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଚାଲିଗଲେ। ଜଗନ୍ନାଥ ଦର୍ଶନ କରି ସେ ଫେରିବା ବେଳେ ତାର ପ୍ରତି ଉତ୍ତର ଲେଖି ଦ୍ୱାରପାଳକୁ ଦେଇଦେଲେ। ସେହି ସମୟରେ ଦ୍ୱାରପାଳଙ୍କ ନିଦ ଭାଙ୍ଗିଗଲା। ସେ ପଚାରିଲେ, ତମେ କିଏ? କାହିଁକି ଚିଠିଟିକୁ ନେଇଥିଲ? ତେଣୁ ଇନ୍ଦ୍ର କହିଲେ, ମୁଁ ହେଉଛି ଦେବରାଜ ଇନ୍ଦ୍ର। 7 ଦିନ ମଧ୍ୟରେ ନିଶ୍ଚୟ ବର୍ଷା ହେବ। ଦ୍ୱାରପାଳ କହିଲେ, ମୁଁ କେମିତି ବିଶ୍ୱାସ କରିବି ତୁମେ ଦେବରାଜ ଇନ୍ଦ୍ର ବୋଲି? ତେଣୁ ଇନ୍ଦ୍ରଦେବ କହିଲେ, ମୋ ନାଁ ଇନ୍ଦ୍ର ଏବଂ ତୁମ ନାମ ମଧ୍ୟ ଇନ୍ଦ୍ର। ତେଣୁ ଆମେ ମିତ୍ର ଏବଂ ମିତ୍ର ହେବା ମଧ୍ୟ ଇନ୍ଦ୍ରଦେବ କାରଣରୁ ମୁଁ ତୁମକୁ କଥା ଦେଉଛି ଯେ ତମେ ଯେବେ ମୋତେ ଡାକିବ ମୁଁ ତମ ପାଖେ ପହଞ୍ଚିଯିବି। ଏହା କହି ଦ୍ୱାରପାଳକୁ ଗୋଟିଏ ମନ୍ତ୍ର ଦେଇ ଇନ୍ଦ୍ରଦେବ ସେଠାରୁ ଚାଲିଗଲେ। ଦ୍ୱାରପାଳ ମଧ୍ୟ ଇନ୍ଦ୍ରଦେବଙ୍କ ପଛେ ପଛେ ଆସିଲେ। ସମୁଦ୍ର ପାଖରେ ପହଞ୍ଚି ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ସ୍ୱର୍ଗକୁ ଚାଲିଗଲେ। ଏହା ଦେଖି ଦ୍ୱାରପାଳ ନିଜର ବାଡ଼ିଟିକୁ ସେହି ଜାଗାରେ ପୋତିଦେଲେ ଏବଂ ରାଜାଙ୍କ ପାଖକୁ ଯାଇ ଚିଠିଟିକୁ ଦେଇଦେଲେ ଏବଂ
ଘଟିଥିବା ସମସ୍ତ ଘଟଣା ମଧ୍ୟ ଜଣାଇଦେଲେ। ରାଜା ଏହିସବୁ କଥା ବିଶ୍ୱାସ ନ କରିବାରୁ ଦ୍ୱାରପାଳ ରାଜାଙ୍କ ସହ ସମସ୍ତ ମନ୍ତ୍ରିମଣ୍ଡଳକୁ ସାଙ୍ଗରେ ଧରି ବାଡ଼ିଟି ପୋତିଥିବା ସ୍ଥାନଟାକୁ ଗଲେ ଏବଂ ଇନ୍ଦ୍ରଦେବ ଦେଇଥିବା ମନ୍ତ୍ରକୁ ଜପ କରିବାରୁ ଇନ୍ଦ୍ରଦେବ ସେହି ସ୍ଥାନରେ ଆସି ପହଞ୍ଚିଗଲେ। ଏହିସବୁ ଦେଖି ରାଜା ଓ ଅନ୍ୟମାନଙ୍କୁ ବିଶ୍ୱାସ ହୋଇଗଲା ଯେ ସତରେ ଇନ୍ଦ୍ରଦେବ ଚିଠିଟି ଗ୍ରହଣ କରିଛନ୍ତି ଏବଂ କିଛି ଦିନ ପରେ ବର୍ଷା ମଧ୍ୟ ହେବାକୁ ଲାଗିଲା। ସେହି ଦିନଠାରୁ ସମସ୍ତେ ଜାଣିବାକୁ ପାଇଲେ ଯେ ଏହି ଜାଗାରୁ ସ୍ୱର୍ଗକୁ ରାସ୍ତା ଅଛି। ତେଣୁ ସେହିଠାରେ ଆରମ୍ଭ ହେଲା ଶବଦାହ ପ୍ରଥା। ବିଶ୍ୱାସ କରାଯାଏ ଯେ ଏହିଠାରେ ପୋଡ଼ାଗଲେ ମନୁଷ୍ୟ ଶରୀର ମୁକ୍ତି ପାଏ।